ଭୋଟ ବାକ୍ସରେ ନେତାଙ୍କ ଭାଗ୍ୟ ଢାଳୁଛନ୍ତି ଜନତା। ପାଞ୍ଚ ବର୍ଷ ଭୋଟରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ନେତାଙ୍କ ଭାଗ୍ୟ ଆଜି ଭୋଟରେ ନିର୍ଦ୍ଧାରଣ କରୁଛନ୍ତି। ଜନତାଙ୍କ ରାୟ ଅନୁସାରେ ରାଜନୀତି ରବ କଥାରେ ଜୟ ପରାଜୟର କାହାଣୀ ଲେଖିବେ ନେତା। ତେଣୁ ସବୁ ନେତା ଓ ପ୍ରାର୍ଥୀଙ୍କ ଛାତିରେ ଛନକା ପଶିଛି। ଯେଉଁ ନେତା ଯେମିତି କାମ କରୁଥିବେ ସେହି ନେତାଙ୍କୁ ସେମିତି ସମର୍ଥନ ଦେବେ ଲୋକେ। ଓଡ଼ିଶା ବିଧାନସଭାର 78 ନମ୍ବର ଆସନ ଜୁନାଗଡ଼ରେ ଆଗେଇ ଚାଲିଛି ମତଦାନ। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଭୋଟରମାନେ ବୁଥ୍ କେନ୍ଦ୍ରରେ କ'ଣ ରାୟ ଦେଉଥିବେ ତାହା ଏବେ ସବୁ ନେତାଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।